प्रताप कौन है प्रताप सुजाता तू तो मोर भारी प्रिय कारण तू तो नंदिनी को प्रथमे अलक्ष्मी बोली भाभी थी आउ एबे ताकु अलक्ष्मी बोली सब्यस्त करी ए घरु विदा कर दबो सुजाता फोन धर प्रताप की खबर पाइला तू आगे जान आ समस्त को जाना उठ फोन धर मु पुलिस सर्च टीम रो कहू छी जे बॉडी टा हमें पहाड़ तल खाइरु पाइथिलु सेट आइडेंटिफाई हिसर छी आ से बॉडी टा हेउ छी चंदन पटनायक रो प्रताप कौन है कह कि खबर पाई तुम एम पत्थर बाल्टी जाइ तुम्हें दी जन एम चुप हो गल कहीं कह सुजाता अरे तू तो कह कौन है जो चुप हो रही कहीं पोस्टमार्टम रिपोर्ट आसी सारी पुलिस से डेड बॉडी को चिन्हट कर सारी से डेड बॉडी हूँ चंदन र एटा तो हबार ही थिला नंदिनी कारण मुसबू कर नंदिनी एबे तोर लक्ष्मी हबार जात्रा शेष आउ अलक्ष्मी हबार जात्रा आरंभ Thank you.
ବିଚାରୀ କେଇ ଦିନ ହେଲା ବାହାଘର ହେଇଛି କି ନାହିଁ, ବିଚାରୀ ବିଧବା ହେଇଗଲା। କ'ଣ ହେଇଛି ଆପଣମାନେ ଏଠି ଏମିତି ଭିଡ଼ କରି କାହିଁକି ଠିଆ ହେଇଛନ୍ତି? କେଡ଼େ ବଡ଼ ଦୁଃଖଦାୟକ କଥା, ବିଚାରୀ କିଛି ଜାଣିନି, କେତେବେଳେ ଜାଣିବ? ମତେ କେହି କିଛି କହୁନ, କ'ଣ ପାଇଁ କ'ଣ ହେଇଛି ଦୟାକରି କୁହ, କେହି ତ କିଛି ଉତ୍ତର ଦିଅ। ଚାଲ ଭିତରକୁ ଚାଲ, ସବୁ କଥା ମୁଁ କହୁଛି ତୁମକୁ। କ'ଣ କ'ଣ ହେଇଛି ତ ମତେ କୁହ, ଏଠି ଏତେ ଜଣ କ'ଣ ପାଇଁ ଠିଆ ହେଇଛ? ଆରେ କିଛି କିଛି ଅସୁବିଧା ହେଇନି ତ? ଆରେ ଚନ୍ଦନ କି ବାବା ମାଆଙ୍କର ଆଉ କିଛି ଅସୁବିଧା ହେଇନି ତ? ମାନେ ଘରେ ସବୁ ଠିକ୍ ଠାକ୍ ଅଛି ତ? ଅଦ୍ଭୁତ, କ'ଣ ଅଜବ ଏ ଘରର ଲୋକ। ସ୍ୱାମୀ କାଲିଠୁ ଗାଏବ ଅଛି ଆଉ ସ୍ତ୍ରୀ ସଜେ ହେଇ ବୁଲୁଛି, ଆଉ ଏମିତି ଦେଖେଇ ହେଉଛି ଯେ ଯେମିତି କିଛି ଜାଣିନି। ୟାକୁ କ'ଣ ଘରର ଲକ୍ଷ୍ମୀ କୁହାଯାଏ? ଛି ଛି ଛି, ଏମିତିଆ କଥା ମୁଁ କେଉଁଠି ଦେଖିନଥିଲି। କେମିତି ଛାଡ଼ି ଚାଲିଗଲୁ ରେ? ତୋ ବିନା ଆମେ ବଞ୍ଚିବୁ କେମିତି? ମୋ ପୁଅ ସାଙ୍ଗରେ ନେଇଯାଅ, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। ମୋ ପୁଅ ତ ଚାଲିଗଲା, ମୁଁ ଆଉ କାହିଁକି ବଞ୍ଚିବି? ଠାକୁରେ ମୋତେ କାହିଁକି ନେଇଯାଉନାହାନ୍ତି? କ'ଣ ହେଇଛି? କ'ଣ କରୁଛ ତମେ? ଆଉ ଚନ୍ଦନଙ୍କ ଫଟୋ ଆଗରେ ଏ ଡେଡ୍ ବଡ଼ଟା କ'ଣ ପାଇଁ ରଖାହେଇଛି? ଆଉ ତମେ ଏମିତି କାନ୍ଦୁଛ କ'ଣ ପାଇଁ? କିଏ ମରିଯାଇଛି? ଡେଡ଼ ବଡ଼ି।
नहीं मो चंदन मरी पारे तमें कहीं मिछ कथा कह चाहे मा मो चंदन मरी पारे किसी भी हमें माँ लक्ष्मी निजे आसी मत फेरे दे मो चंदन एमती मरी पारे किसी भी हमें मो चंदन मो पाक फेरे आस केमिति काबू स्वामी रो सब सामने पड़ी आउ ये मानिबा को नाराज बोधे आ स्वामी मरिबारु या मुंड खराब हो जाइछि केते बड़ अभागिनी तू एबे एबे तोर बाघर होइथिला आउ एबे नंदिनी तोर कौन है माँ अतिथि सागर तू एम व्यवहार कहीं करू तु तो सात शत्रु को भी एम व्यवहार करनी तोर कौन है माँ तोर कौन है छी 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 घरर लक्ष्मीर ये गुण मो भाग्य भल मो बहु सेमिका नुह नहले मुमती अलक्ष्मी को घर बाहर करदे था अलक्ष्मी मु नुह अलक्ष्मी हो तमें लक्ष्मी आउ के नहीं तू नंदिनी केवल तू कौन कह सुजाता माई ठीक कही तमें तमने नंदिनी को असल चेहरा देखिन असल चेहरा मुझे आसु देखी भल भाव देखी आो आशु को बोधे यही गायब करदे ये प्रकृत रे अलक्ष्मी गुणी गारेडी करी ए घर सर्वनाश कर
स्वामी ठीक कहुची नंदिनी ए घरे लक्ष्मी रूपरे अलक्ष्मी जेबेठु से ए घरे पाद देची ए घरे गोटाए परे गोटाए अघटन घटि चलीची मु आकु आगरु भले भाबे जानिथिलि हेले मो कथा केहि बि विश्वास करु नथिले जो स्वामी याकु आजि जाय घंट घड़े रखि आसीथिला ଶେଷରେ ତାକୁ ବି ଖାଇଗଲା ମ୍ୟାମ୍ ମା ଚନ୍ଦନ ବଞ୍ଚିଛନ୍ତି ମୁଁ ବୁଝିପାରୁଛି ବୁଝିପାରୁଛି ଆପଣ ଏବେ କେଉଁ ଅବସ୍ଥାରେ ଅଛନ୍ତି କିନ୍ତୁ ଆପଣଙ୍କ ବୋଉ ଉପରେ ବିଶ୍ୱାସ ରଖନ୍ତୁ ମା ମୁଁ ସତ କହୁଛି ଆପଣଙ୍କ ପୁଅଙ୍କର କିଛି ବି ହେଇନି ସେ ବଞ୍ଚିଛନ୍ତି ନନ୍ଦିନୀ କ'ଣ କହୁଛି ସେ ନିଜେ ବି ବୁଝିପାରୁନି ଚନ୍ଦନର ଡେଡ଼ ବଡି ଏଇଠି ପଡ଼ିଛି ଅଥଚ ସିଏ କହୁଛି ତ ଚନ୍ଦନ ବଞ୍ଚିଛି ଇଏ ଆପଣଙ୍କ ପୁଅ ନୁହନ୍ତି ମା ଇଏ ଆପଣଙ୍କ ପୁଅ ନୁହନ୍ତି ମୋତେ ବିଶ୍ୱାସ କରନ୍ତୁ ମୋ ଉପରେ ଭରସା ରଖନ୍ତୁ ମା ମୁଁ ସତ କହୁଛି ଇଏ ଆପଣଙ୍କ ପୁଅ ଚନ୍ଦନ ନୁହନ୍ତି ମା ଇଏ ଚନ୍ଦନ ନୁହନ୍ତି ମା ଆପଣ ନିଜେ କୁହନ୍ତୁ ଆପଣ ଆପଣ କ'ଣ ଚାହୁଁନାହାନ୍ତି ଇଏ ଆପଣଙ୍କ ପୁଅ ହେଇନଥାଉ ବୋଲି ମୁଁ ଚାହେଁ ଏ କଥା ମିଛ ହେଇଥାଉ ମୋ ପୁଅ ମୋ ପାଖକୁ ଫେରି ଆସୁ ବଞ୍ଚିଥାଉ ମୋ ପୁଅ ମୁଁ ଏଇଆ ଚାହେଁ ମୁଁ ଚାହୁଁଛି ସେ ଏବେ ବି ମୋ କୋଳକୁ ଫେରି ଆସୁ ସବୁକିଛି ଆଗ ଭଳି ଠିକ୍ଠାକ୍ ହେଇଯାଉ ସୁଜାତା ବି ୟା ମିଠା ମିଠା କଥାରେ ଭଳି ଯିବାକୁ ବସିଛି କିନ୍ତୁ ମୁଁ ତା କେବେ ବି ହେବାକୁ ଦେବିନି ଚନ୍ଦନ ବଞ୍ଚିଛି ଲକ୍ଷ୍ମୀ କୋଉଠିକାର ପ୍ରଥମେ ମୋ ପୁଅକୁ ମାରିଦେଲୁ ଆଉ ଏବେ ତାକୁ ଚିହ୍ନିବାକୁ ମନା କରିଦେଉଛୁ
ନାଇଁ ମ୍ୟାମ୍। କ'ଣ ଭାବିଛୁ ତୁ? ତୋର ଏ ସରଳିଆ କଥା ଶୁଣି ମୁଁ ଭାସିଯିବି, ଆଉ ମୋ ମଲା ପୁଅର ମୁହଁ ଚିହ୍ନିବାକୁ ମୁଁ ମନା କରିଦେବି। ନାଇଁ ମ୍ୟାମ୍, ମୋତେ ପାଠ ପଢ଼େଇବ ବୋଲି ଭାବୁଛି, ମୋତେ ଧକ୍କା ଦେବା ପାଇଁ ଆସିଛି। ଅଲକ୍ଷଣୀ ମୋ ପୁଅକୁ ଖାଇଗଲା, ମୋ ପୁଅକୁ ଖାଇଗଲା। ଇଏ ମୁଁ ଆଗରୁ ଯଦି ଏ ଅଲକ୍ଷ୍ମୀକୁ ମୋ ଘରୁ ଆଉ ମୋ ପୁଅ ଜୀବନରୁ ବାହାର କରିଦେଇଥାନ୍ତି, ତାହେଲେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ମୋ ପୁଅ ବଞ୍ଚି ଯାଇଥାନ୍ତା।